আজি ମୋର ବାହାଘର ଆଉ ଟିକେ ପରେ ବର ଆସିବ ବେଦିରେ ମୋର ହାତ ଗଣ୍ଠି ପଡ଼ିବ ହେଲେ ମୋ ପ୍ରେମ ମୋ ଭଲ ପାଇବା ମୋ ସ୍ୱପ୍ନର ରାଜକୁମାର ଆଜି ଅନ୍ଧାରୀ ଜେଲରେ ତମେ ମୋହନ ବାବୁ ତମକୁ ଭୁଲି ଆଉ କାହାର ସଙ୍ଗ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି କେମିତି କେମିତି ସଂସାର କରିବି ମୋହନ ବାବୁ ରାଧା ହେଲେ ମୁଁ ଆଜି ଖାଲି ହାତରେ ଆସିନି ରାଧା ତୋ ପାଇଁ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ଆସିଛି ଆଉ ଆଜି ମୁଁ ତତେ ସିନ୍ଦୁର ପିନ୍ଧାଇ ଆମ ଘରର ବୋହୂ କରି ନେବି ତମେ ସେ ସ୍ୱପ୍ନ ଦେଖ ନା ମୋହନ ବାବୁ ରାତି ପାଇଗଲା ପରେ ସ୍ୱପ୍ନର କିଛି ମାନେ ନଥାଏ ସମୟର ଝଡ଼ ତୋଫାନ ଆଜି ଆମ ସମ୍ପର୍କର ଦଉଡ଼ିକୁ ଛିଡ଼ାଇ ଟିପି କରିଦେଇଛି ତୁ ଏ କ'ଣ କହୁଛୁ ରାଧା ତମେ ଚାଲି ଯାଅ ମୋହନ ବାବୁ ତମର ସେ ଶାଢ଼ୀ ଶଙ୍ଖା ସିନ୍ଦୁର ତମେ ଫେରେଇ ଦିଅ ତମ ପରି ଗୋଟେ ଜେଲ ବୋଗା କଏଦୀର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କନିଆ ସାଜି ପାରିବିନି ଚାଲି ଯାଅ ତମେ ଚାଲି ଯାଅ ଏଠାରୁ କ'ଣ କହିଲୁ ମୁଁ ଏଠାରୁ ଚାଲିଯିବି ହେଲେ ମୋ ପ୍ରେମ ଆଉ ଭଲ ପାଇବା ସବୁ ଥିଲା ମିଛ ଆଉ ସେଦିନ ମାଙ୍କ ପାଖରେ ନେଇଥିବା ଶପଥ ସବୁ ଥିଲା ଅଭିନୟ କ'ଣ କହିଲୁ ମିଛ ଛଳନା ଆଉ ଅଭିନୟ चली जाओ तुम्हें वाह अभिनेत्री वाह सुंदर तर अभिनय ମୁଁ କାହିଁକି କ'ଣ ପାଇଁ କେଉଁ ପରିସ୍ଥିତିରେ ପଡ଼ି ଜେଲକୁ ଗଲି ସେ କଥା ନ ବୁଝି ନ ସୁଝି ପ୍ରତାରଣାର ପୋଷା ପାଲି ଖେଳି ଏ ଗଣ୍ଠିରେ ତାର ଯନ୍ତ୍ରଣାକୁ ମୁଣ୍ଡରେ ଲଦି ତୁ ତ ରାସ୍ତା ବଦଳାଇ ଦେଲୁ ତମେ ସେମିତି କୁହ ନା ମୋହନ ବାବୁ ନାଇଁ সম্পর্কর তাজমহলটা ভাঙি চুরমার হয়ে যায় আর তোপরি রঙ্গ বদলাও রঙিন চढ़ई সে পবিত্র মনের প্রেম বুঝি পারে না মোর তমর কোনসি কথা শুনি পার নাই আজি মোর বাহাঘর মো ভাই মানে তমକୁ এটি দেখিবা গরু তমে এঠু চালি যাও ଏ ଜନ୍ମରେ ତୁ ତ ମୋର ହେଇପାରିଲୁନି ହେଲେ ଏଇ ଶଙ୍ଖା ଶାଢ଼ୀ ପିନ୍ଧି ତୁ ତ ଶାଶୁ ଘରକୁ ଗଲେ ମୁଁ ଜାଣିନି ମୋ ଭଲ ପାଇବାଟା ସାର୍ଥକ ହେଇଗଲା ନେ ରାଧା ନେ ମନା କରନା ରାଧା ତୋତେ ମୋ ଭଲ ପାଇବାର ନିୟମ
ମନର ପ୍ରେମ ମିଛ ହେଇଗଲା ବୋଲି ତୁ କଣ ମାନୁଛୁ? ମନ ଦୁଃଖ କରୁଛି ନା? ମୁଁ ଆଜି ବହୁତ ଖୁସି। ମୁଁ ଆଜି ବହୁତ ଖୁସି। ରାଧା, ତୋତେ ମୁଁ ଆଶୀର୍ବାଦ କରୁଛି ରାଧା, ତୁ ଖୁସିରେ ଘର ସଂସାର କର। ଘର ସଂସାର କର। ବାପା